ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ତା ସଙ୍ଗେ ସଙ୍ଗେ ବେଙ୍ଗଲୋରରେ ବାସ କରୁଥିବା ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ। ଆଜି ମୁଁ ଦୁଃଖର ସହିତ କହିବାକୁ ଯାଉଛି ଯେ ମୁଁ ଏକ କଥା ଶୁଣିବାକୁ ପାଇଛି। ବେଙ୍ଗଲୋରରେ ଆଜିକୁ ପ୍ରାୟ 10-11 ବର୍ଷ ହେଉଛି ଜିଗ୍ନିଠାରେ ଶ୍ରୀ କଳା ଠାକୁରଙ୍କର ପ୍ରତିଷ୍ଠା କରାଯାଇଛି ଏବଂ ତାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। କିନ୍ତୁ ଏହା ଆମମାନଙ୍କର ବା ଲୋକମାନଙ୍କର ଲୋକଲୋଚନକୁ ଆସିପାରି ନାହିଁ, ଯେହେତୁ ଆମେ ତାହା ବିଷୟରେ ଅଧିକା ଅଭିଜ୍ଞତା କରିପାରେ ନାହିଁ। ତ ଆଶା କରୁଛି କି ଏଇ ଭିଡ଼ିଓଟିକୁ ଆପଣମାନଙ୍କର ଘରେ କିମ୍ବା ବେଙ୍ଗଲୋରରେ ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ ସେୟାର କରନ୍ତୁ କି ସେମାନେ ବି ଜାଣିପାରିବେ କି ବେଙ୍ଗଲୋରରେ ଆମ କଳା ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଛି ଜିଗ୍ନିଠାରେ, ଯାହା ଆଜିକୁ 10-11 ବର୍ଷ ହେଉଛି ପୂଜା ପାଉଛନ୍ତି। ଏ ଭିଡ଼ିଓ ମୁଁ ଏଇଥିପାଇଁ ଆପଣମାନଙ୍କ ପାଇଁ କରିଛି, ଯେହେତୁ ପ୍ରବାସୀ ବା ଯେକୌଣସି ଲୋକ ଆସିକିରି ବେଙ୍ଗଲୋରରେ ହଉ, ବାହାର ରାଜ୍ୟରେ ହଉ, କେଉଁ ଜାଗାରେ ଯେକୌଣସି ଜାଗାରେ ମଧ୍ୟ ଭଡ଼ାରେ ରହୁଛନ୍ତି, ତାହା ମୁଁ ମାନୁଛି। କିନ୍ତୁ ଜଗତର କଳା ଠାକୁର ଯେ ଭଡ଼ା ଘରେ ଅଛନ୍ତି, ଏ କଥା ଆପଣମାନଙ୍କୁ ଶୁଣିଲା ପରେ ଅବିଶ୍ୱସନୀୟ ଲାଗିବ, ଯେହେତୁ ଏହା ସତ। ବେଙ୍ଗଲୋରର ଏମିତି ଗୋଟେ ରାଜ୍ୟରେ ଯାହାକି ଜିଗ୍ନିଠାରେ ଆମ କଳା ଠାକୁର ବା ଜଗତର ନାଥ ଜଗନ୍ନାଥ ଭଡ଼ା ଘରେ ପୂଜା ପାଉଛନ୍ତି। ଆଉ ଏ ଆଜି ନୁହଁ କି କାଲି ନୁହଁ, ପ୍ରାୟ 10 ବର୍ଷ 11 ବର୍ଷ ଧରି ହେଲାଣି ଭଡ଼ା ଘରେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଉ ଯାହା ମୁଁ ଶୁଣିବାକୁ ପାଇଛି କି ପଣ୍ଡାମାନେ ବା ପୂଜା କମିଟି ଯେଉଁମାନେ ବି ଅଛନ୍ତି, ତାଙ୍କର ପ୍ରୟାସରେ ସମସ୍ତଙ୍କ ପାଖକୁ ବାର୍ତ୍ତାଟା ପହଞ୍ଚାଇଛନ୍ତି, କିନ୍ତୁ ବାର୍ତ୍ତାଟା ଲୋକମାନଙ୍କୁ ପାଖକୁ ପହଞ୍ଚି ପାରିନାହିଁ। ତେଣୁ ସେମାନେ ମଧ୍ୟ ସୋସିଆଲ ମିଡ଼ିଆର ଆଶ୍ରୟ ନେଇଥିଲେ। ଆଉ ମୁଁ ସେଇ ଭିଡ଼ିଓ ଦେଖିକିରି ହିଁ ଏ ଭିଡ଼ିଓଟା ଆପଣମାନଙ୍କୁ କରି ମାନେ ନିକଟକୁ ପହଞ୍ଚାଇବାକୁ ମୋର ବି ପ୍ରୟାସ କରିଛି। ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି ଅଛି, ତ ମୋର ବିନମ୍ର ପ୍ରଣାମ କି ମୋର ସମସ୍ତ ଓଡ଼ିଶାରୁ ଯେଉଁମାନେ ବି ଅଛନ୍ତି ବେଙ୍ଗଲୋରରେ, ଜିଗ୍ନି ଯାଇକି କଳା ଠାକୁରଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଭଡ଼ା ଘରଠାରୁ ମୁକ୍ତ କରିବାକୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଯେହେତୁ ଜଗତର ନାଥ କଳା ଠାକୁର ବା ଜଗନ୍ନାଥ ଭଡ଼ା ଘରେ ପୂଜା ପାଉଛନ୍ତି, ଏକଥା ଶୁଣିଲେ ମୋତେ ବହୁତ କଷ୍ଟ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ତାହା ତ କହିପାରିବିନି, କିନ୍ତୁ ଏତିକି ତ କହୁଛି, ଆପଣମାନେ ଯଦି ସତରେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ବା ଜଗନ୍ନାଥଙ୍କର ପୂଜାର୍ଚ୍ଚନା ବା ତାଙ୍କ ଭକ୍ତିରେ ଲିପ୍ତ ଅଛନ୍ତି, ତ ଏଇ କଥା ନିଶ୍ଚୟ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କର ଘରେ କିମ୍ବା ବାହାରେ ଯେତେ ରହୁଛନ୍ତି ଆମ ବେଙ୍ଗଲୋରରେ, ସେମାନଙ୍କ ପାଖକୁ ପହଞ୍ଚାଇବାକୁ ପ୍ରୟାସ କରନ୍ତୁ ଏବଂ ମୁଁ ଆମ ସମସ୍ତଙ୍କର ନାଥ ଜଗନ୍ନାଥଙ୍କୁ ସେଇ ଭଡ଼ା ଘର ଠାରୁ ମୁକ୍ତ କରି ତାଙ୍କର ସ୍ୱାଧୀନ ଘର ବା ମନ୍ଦିରଟିଏ କରିବାରେ ସହଯୋଗ କରନ୍ତୁ। ଏତିକି କହି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ସତରେ ଆମ ଜଗନ୍ନାଥଙ୍କୁ ଭଲ ପାଉଥିବେ, ସତରେ ତାଙ୍କୁ ଆପଣମାନଙ୍କ ମନରେ ଭକ୍ତିଟିଏ ରଖିଥିବେ, ତେବେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିବେ ଆଶା କରୁଛି। ଜୟ ଜଗନ୍ନାଥ।